ଉତ୍କଳମଣି ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସ ପ୍ରତିବର୍ଷ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟ ଅର୍ପଣ କରେ। ଆଜିଥର କରିପାରିଲିନି କରୋନା ପାଇଁ, ସଟ୍ଡାଉନ୍ ପାଇଁ। ଘରେ ଥାଇ ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ମୋର ଗଭୀର ଶ୍ରଦ୍ଧାଞ୍ଜଳି ମୁଁ ଅର୍ପଣ କରୁଛି। ଯେଉଁ କରୋନା ପାଇଁ ଆଜି ଯାଇପାରିଲିନି, ସିଏ କରୋନା ଗତକାଲିଠାରୁ ଓଡ଼ିଶାରେ ଖୁବ୍ ଜୋରଦାର ରଥଯାତ୍ରା ପାଇଁ ଚାଲିଛି। ମୁଁ ବଡ଼ ବିସ୍ମିତ ହେଉଛି, ଯେଉଁ ହଜାର ହଜାର କୋଟି କୋଟି ଲୋକ ଆମେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରିଛେ, ସେ ଜଗନ୍ନାଥଙ୍କୁ ଛାଡ଼ି ଦିଅନ୍ତୁ, ସେ ନିଷ୍ପତ୍ତି କରିବେ କେଉଁଟା ଭଲ କେଉଁଟା ଖରାପ। ଯଦି ପ୍ରକୃତରେ ଜଗନ୍ନାଥ ପ୍ରତି ବିଶ୍ୱାସ ଅଛି, ତା ନ କରି ଏ ଟିଭି ଖବରକାଗଜ ବାଇଟ ଏଇଟା କ'ଣ ମୂଲ୍ୟ ଅଛି? ମୁଁ ସେଇଥିରେ ହିଁ ବିଶ୍ୱାସ କରେ। ଦ୍ୱିତୀୟରେ, ଯେଉଁ ସରକାର ନିଷ୍ପତ୍ତି ନେଲେନି, ବିଳମ୍ବ କଲେ, ସେଇଟା ଠିକ। ବର୍ତ୍ତମାନ ସୁପ୍ରିମକୋର୍ଟ ନିଷ୍ପତ୍ତି କରିସାରିଲେଣି, ଏବଂ ସରକାର କାହିଁକି ବିଳମ୍ବରେ ନିଷ୍ପତ୍ତି କଲେ ସିଏ ଜାଣିଥିବେ। କିନ୍ତୁ ମୋର ମନେ ହୁଏ, ଯେକୌଣସି ସରକାର ଏହିପରି ଏକ ନିଷ୍ପତ୍ତି ନେବା ପାଇଁ ଭୟ କରୁଥିବ। ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ଭୟ କଲେ, ନିଷ୍ପତ୍ତି ନେଇପାରିଲେ ନାହିଁ। କାରଣ ଇଏ ଯେଉଁ ରଥଯାତ୍ରା, ଯେଉଁ ଲକ୍ଷ ଲକ୍ଷ ଲୋକ ଭିଡ଼ ହେବେ, ସେଥିରେ ଯଦି କରୋନା ଆକ୍ରାନ୍ତ ବୃଦ୍ଧି ପାଏ, ତାହେଲେ ତାକୁ ସମ୍ଭାଳିବା ମୁସ୍କିଲ ହେବ। ସାରା ଓଡ଼ିଶା କ'ଣ ଭାରତବର୍ଷ ସାରା କେବେ ଯିବ? ସେ ବଦନାମ ନେବା ପାଇଁ ସରକାର ଚାହିଁଲେ ନାହିଁ, ବା ସେତିକି ଭୟ ତାଙ୍କ ମନ ଭିତରୁ ଦୂର ହୋଇପାରିଲା ନାହିଁ। ତେଣୁ ଇଏ ସ୍ୱାଭାବିକ, କିଏ ବି ସରକାର ଥିଲେ କ'ଣ କରିଥାନ୍ତେ କହିହେବ ନାହିଁ, ବାହାରେ ଥାଇକି କହିବା ବହୁତ ସୁବିଧା। ତେଣୁ ନିଶ୍ଚିତ ଭାବରେ ସରକାର ଭୟ ସଞ୍ଚାର ହେଲା, ଏବଂ ସେ ଭୟ ଜନିତ କାରଣରୁ ଇଏ ନିଷ୍ପତ୍ତି ନେଇପାରିଲେ ନାହିଁ। କିନ୍ତୁ କରୋନା ଗଞ୍ଜାମ ଜିଲ୍ଲାକୁ ଗ୍ରାସ କରିବାକୁ ବସିଲା। ଆଜି ଗଞ୍ଜାମରୁ 41 ଜଣ କରୋନା ପଜିଟିଭ ବାହାରିବା ସରକାରୀ ସ୍ତରରେ ସୂଚନା ମିଳିଛି। ତେଣୁ ଆଜି ବ୍ରହ୍ମପୁର ଏଲ୍ଆଇସି ତରଫରୁ ଲୋଚାପଡ଼ା ନିକଟରେ ଗ୍ରାହକମାନଙ୍କୁ ମାଗଣା ମାସ୍କ ବଣ୍ଟନ କରୁଥିବା ଦେଖାଯାଇଥିଲା। ବସ୍ରେ ଲୋକ ହେଉନାହାନ୍ତି, ମିଟିଂ ଡାକିଲେ, ରାଲି ଡାକିଲେ ଲୋକ ହେଉନାହାନ୍ତି। ତେଣୁ ସରକାର ଭୟ ବର୍ତ୍ତମାନ ତ୍ୟାଗ କରି, ଯଦି ସ୍ନାନ ପୂର୍ଣ୍ଣିମା ଭଳିଆ ଯେପରି ଭାବରେ କରେଇଲେ, ସେହିପରି ଭାବରେ ଯଦି ରଥଯାତ୍ରାଟାକୁ କରେଇଦେଇ ପାରନ୍ତେ, ତାହେଲେ ଏ କଳାପାହାଡ଼ର କଳାନାମା ଇତିହାସ ଓଡ଼ିଶାରେ ଲେଖା ହୁଅନ୍ତା ନାହିଁ। ବଡ଼ ସୁନ୍ଦର ଭାବରେ ଶୃଙ୍ଖଳା ସହିତ ସ୍ନାନ ପୂର୍ଣ୍ଣିମା ହୋଇଥିଲା, ଏବଂ ସେହିପରି ଉପାୟରେ ମୁଁ ଜାଣୁଛି ଏହା ମଧ୍ୟ କଷ୍ଟ, କାରଣ ପ୍ରତି ଜିଲ୍ଲାରୁ ପୁଲିସବାଲାଙ୍କୁ ଉଡ୍ର କରିବା ଏତେ ଇଜି ନୁହଁ। କିପରି ଉପାୟରେ ଯଦି କରିପାରନ୍ତେ ସଟ୍ଡାଉନ୍ କରିକି, ତାହେଲେ ଆମର ଇଏ ଇତିହାସ ସୃଷ୍ଟି ହୁଅନ୍ତା ନାହିଁ। କି ଯେଉଁମାନେ ବର୍ତ୍ତମାନ ବିଶେଷଜ୍ଞମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ସେ କଥା ସେ ଇତିହାସର ସମାପ୍ତ ହୁଅନ୍ତା।